ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସେ ଗାଁ ରାଜନୀତି ସେତିକି ସରଗରମ ହୁଏ। ସେହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ବ୍ରହ୍ମଗିରି ନିଜ ନିର୍ବାଚନ ମଣ୍ଡଳୀ ପୁରୀ ସଦର ବ୍ଲକର ବୀରବଳଭଦ୍ରପୁର ପଞ୍ଚାୟତରେ। ତେବେ ଯିଏ ବିଜେଡ଼ିରୁ ସମର୍ଥିତ ହୋଇ ଆସାଇ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ଲକ୍ଷ୍ମୀପ୍ରିୟା ମିଶ୍ର, ଆସନ୍ତୁ ଆମେ ତାଙ୍କ ସହ ସିଧାସିଧା କଥା ହେବା। ମ୍ୟାଡ଼ାମ ଆପଣଙ୍କୁ ସ୍ୱାଧିକାର ନେଇକି ସ୍ୱାଗତ, ଆପଣଙ୍କ ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା ମିଶ୍ର, ସରପଞ୍ଚ ପ୍ରାର୍ଥିନୀ ବୀରବଳଭଦ୍ରପୁର। କ'ଣ କହିବେ, ଆପଣ ଜଣେ ଉଚ୍ଚଶିକ୍ଷିତ ଗୃହିଣୀ, କାହିଁକି ଆପଣ ରାଜନୀତିକୁ ଆସିଲେ? ମୁଁ ତ ପ୍ରଥମେ ସର୍ଭିସ୍ କରୁଥିଲି ଭୁବନେଶ୍ୱରରେ, ମୋ ସ୍ୱାମୀ ପୂର୍ବତନ ସରପଞ୍ଚ ବୀରବଳଭଦ୍ରପୁରର, ସେ ମୋତେ ବହୁତ ପ୍ରୋତ୍ସାହନ କଲେ ଯେ ଏଥିରେ ଲୋକଙ୍କ ସେବା କରିବା, ଲୋକଙ୍କୁ ସାହାଯ୍ୟ କରିବା ଆଠୁ ବଡ଼ ବହୁତ ବଡ଼ ଖୁସି ଆଉ କିଛି ନାହିଁ, ତେଣୁ ମୁଁ ଏଥିରେ ପାଦ ଆଗକୁ ବଢ଼େଇଛି। ଯେତେବେଳେ ଆପଣ ଭୋଟରଙ୍କ ପାଖକୁ ଭୋଟ୍ ମାଗିବା ପାଇଁ ଯାଉଛନ୍ତି, ଭୋଟରଙ୍କର ମନରେ ଅଭିଯୋଗ ହୋଇଛି, ଆପଣ କେଉଁଭଳି ଭାବରେ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି? ଅଭିଯୋଗ ରହିଛି, ବିଗତ 5 ବର୍ଷ ହେଲାଣି ମୋ ସ୍ୱାମୀ ବହୁତ କିଛି କାମ କରିଛନ୍ତି, ବହୁତ ଉନ୍ନତି ମଧ୍ୟ ଲୋକଙ୍କର ହୋଇଛି, ତଥାପି ସେମାନଙ୍କ ମଧ୍ୟରେ କିଛିଟା ରହିଯାଇଛି, ଅଭିଯୋଗ ରହୁଛି, ସେ ସବୁକୁ ପରବର୍ତ୍ତୀ ଅବସ୍ଥାରେ ମୁଁ ପୂରଣ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ପଞ୍ଚାୟତର ଅନେକ ଗୁଡ଼ିଏ ମୌଳିକ ସମସ୍ୟା ଅଛି, ମେଡ଼ିକାଲ ସମସ୍ୟା ହେଉ କିମ୍ବା ପାନୀୟ ଜଳ ସମସ୍ୟା ହେଉ କି ରାସ୍ତାଘାଟର ସମସ୍ୟା ହେଉ, ଏମିତି ଅନେକ ସାରା ସମସ୍ୟା ରହିଛି, ତ ସେଗୁଡ଼ାକ କେମିତି ଆପଣ ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କେମିତି ସମାଧାନ କରିବେ? ବହୁ ପାଣିର ବହୁତ ସମସ୍ୟା ପୂର୍ବରୁ ଥିଲା, ମୁଁ ଯେହେତୁ ମୋ ସ୍ୱାମୀ ସରପଞ୍ଚ ଥିଲେ ସେ ସବୁ ସୁବିଧାକୁ ପୂରଣ କରିଛନ୍ତି, ଆଉ କାଁ ଭାଁ ଏମିତି କିଛି ରହିଯାଇଛି ଯାହାକୁ ପରବର୍ତ୍ତୀ ଅବସ୍ଥାରେ ମୁଁ ପ୍ରତିଶ୍ରୁତି ଦେଉଛି ସମସ୍ତଙ୍କର ସବୁକିଛି ମୁଁ ସମାଧାନ କରିଦେବି। ଆପଣ ରାଜନୀତିରେ ନିଜର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି କାହାକୁ ଭାବୁଛନ୍ତି? ପ୍ରତିଦ୍ୱନ୍ଦ୍ୱୀ ସେମିତି କହିହେବନି, ବହୁତ ଏମିତିରେ ମୁଁ ଅଛି, ଜଣେ ଆଉ ଜଣେ ବି ଅଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ବୋଲି କହିହେବନି, ଲୋକ ସମର୍ଥନ ଯାହାକୁ ରହିଲା ସେ ହିଁ ଜିତିବ, ପ୍ରତିଦ୍ୱନ୍ଦ୍ୱୀ ଆମେ କାହାକୁ ବୋଲି ହିସାବରେ ନହେଲୁ। କେଉଁଭଳି ଭାବେ ଆପଣ ପଞ୍ଚାୟତ ନିର୍ବାଚନର ମଇଦାନକୁ ଆସିଛନ୍ତି, ୟା ପୂର୍ବରୁ ଆପଣଙ୍କ ସ୍ୱାମୀ ଥିଲେ, ଆପଣ ରାଜନୀତିରେ ରଣନୀତିକୁ କେଉଁଭଳି ଭାବରେ ରାଜନୀତିରେ ରଣନୀତି ତ ମୋ ସ୍ୱାମୀ ତିଆରି କରିଛନ୍ତି, ସେଇଟା ମୁଁ ତିଆରି କରିନି, ମୁଁ ତାଙ୍କ ପ୍ରୋତ୍ସାହନରେ ଆସିଛି, ଆଗକୁ ପାଦେ ଆଗେଇଛି ଏବଂ ଆଗକୁ ଆଗେଇଛି ମୋ ସ୍ୱାମୀଙ୍କର ମୋର, ମୁଁ ନିଶ୍ଚୟ ପଞ୍ଚାୟତକୁ ସଦର ବ୍ଲକରେ 1 ନମ୍ବର କରିବା ପାଇଁ ଆମେ ଚେଷ୍ଟା କରିବୁ, ତେଣୁ ମୋର ପ୍ରୟାସ, ପୂର୍ବରୁ ମୋ ସ୍ୱାମୀଙ୍କ ପ୍ରୟାସ ଥିଲା, ଏବେ ମୋର ପ୍ରୟାସ ରହିବ, ତେଣୁ ଲୋକମାନଙ୍କ ଆଶୀର୍ବାଦ, ଗାଁରେ ଯେଉଁ ସବୁ ଅଛନ୍ତି ବୃଦ୍ଧ ଲୋକ, ମହିଳାମାନଙ୍କର ଉନ୍ନତି ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି, ବହୁତ ଆଗକୁ ଆଗକୁ ନେଇଯିବି, ଏଥିରେ କୌଣସି ସନ୍ଦେହ ନାହିଁ, ତେଣୁ ଏଇ ଗାଁର ସମସ୍ତ ଲୋକମାନଙ୍କ ଆଶୀର୍ବାଦ ମୋ ଉପରେ ରହୁ, ମୁଁ ନିଶ୍ଚୟ ସଫଳ ହେବି, ସେମାନଙ୍କ ଆଶୀର୍ବାଦ ପୂର୍ବରୁ ମୋ ସାଙ୍ଗରେ ଥିଲା, ଏବେ ରହିଛି, ଆଗକୁ ମଧ୍ୟ ରହିବ ବୋଲି ମୁଁ ଆଶା କରୁଛି, ମୁଁ ସେମାନଙ୍କୁ ବହୁତ ଆଗକୁ ନେଇଯିବି। ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ? ପଞ୍ଚାୟତବାସୀ ସମସ୍ତେ ମୋତେ ସାହାଯ୍ୟ କରନ୍ତୁ, ମୋତେ ସହଯୋଗ କରନ୍ତୁ, ମୁଁ ଆଗକୁ ଯିବି ଏବଂ ତୁମକୁ ମୋ ସାଙ୍ଗରେ ବି ମୁଁ ଆଗକୁ ନେଇଛି, ଏଇ ଆମର ଅଭିଳାଷ। ଆପଣ ଶୁଣୁଥିଲେ କେଉଁଭଳି ଭାବରେ ପ୍ରତିକ୍ରିୟା ଥିଲା, ଆମେ ବି ମଧ୍ୟ ଚାହିଁବୁ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କ ସପକ୍ଷରେ ଜନତାଙ୍କ ଜନମତ ଦେଉ। ପୁରୀରୁ ଲିନୁ ନାୟକ, ସ୍ୱାଧିକାର ନ୍ୟୁଜ୍।